ବାଦାମବାଡ଼ିରେ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ପ୍ରବଳ ବର୍ଷା ସତ୍ତ୍ୱେ ଭିଜି ଭିଜି କଟକ ବନ୍ଦ ପାଇଁ ପିକେଟିଂ କରିଥିଲେ ବିଜେପି ନେତା ଓ କର୍ମୀ। ମୂର୍ତ୍ତି ଉଚ୍ଚତା ଏବଂ ପରଦା ଭିତରେ ମା ଦୁର୍ଗାଙ୍କ ପୂଜା କରିବା ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ କଡ଼ା ବିରୋଧ କରି କଟକ ବନ୍ଦ କରିଛି ବିଜେପି। କଟକ ବନ୍ଦକୁ ସମର୍ଥନ କରି ସହରର ବ୍ୟବସାୟୀମାନେ ଦୋକାନ ବଜାର ବନ୍ଦ କରିଥିବା ବେଳେ ଗାଡ଼ି ମୋଟର ବହୁତ କମ୍ ସଂଖ୍ୟାରେ ଚଳାଚଳ କରିଥିଲା। ମୁରବୀକୁ ଡକେଇକିରି ଯେଉଁ ଅପମାନ କଲେ ଭୁବନେଶ୍ୱରର ପ୍ରଶାସନ, ତା ବିରୁଦ୍ଧରେ ଇଏ ସଂଗ୍ରାମ, ତା ବିରୁଦ୍ଧରେ ପ୍ରତିବାଦ। ନିର୍ଧୁମ ବର୍ଷାରେ କଟକ ସହରରେ ଅଣ୍ଟା ଅଣ୍ଟା ପାଣି, ଆମ ଘରେ ବି ପାଣି ପଶିଛି, ସବୁଆଡ଼େ ପାଣି ପାଣି, ତା ସତ୍ତ୍ୱେ ବି ଆଜି ଆମେ ଆସିଛୁ ବାହାରକୁ, ବାହାରକୁ ଆସିଛୁ ପ୍ରତିବାଦ ଜଣାଉଛୁ, ଏ ପ୍ରତିବାଦ ଜାରି ରହିବ। ଏହି ଲଢ଼େଇ କଟକ ସହରବାସୀଙ୍କ ସ୍ୱାଭିମାନର ଲଢ଼େଇ, ତେଣୁ ଏହାକୁ ସମସ୍ତ ସାମାଜିକ ଅନୁଷ୍ଠାନ, ବୁଦ୍ଧିଜୀବୀ ପୂଜା କମିଟି ଓ ଶାନ୍ତି କମିଟିର ସମର୍ଥନ ରହିଛି। ଗତକାଲି ସୁନ୍ଦରଗଡ଼ରେ ସମାବେଶ କରିଥିଲା ଶାସକ ଦଳ, ସେଠାରେ କରୋନା ବ୍ୟାପୁନାହିଁ, କିନ୍ତୁ କଟକରେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା 4 ଫୁଟରୁ ଅଧିକ ହେଲେ କେମିତି କରୋନା ବ୍ୟାପିବ ବୋଲି ପ୍ରଶ୍ନ କରିଛି ବିଜେପି। ସରକାରଙ୍କର ଏହା ହିନ୍ଦୁ ବିରୋଧୀ ନିଷ୍ପତ୍ତି ବୋଲି ଅଭିଯୋଗ କରିଛି ବିଜେପି। ତେଣୁ ପାର୍ବଣ କଟକଣାକୁ କୋହଳ ନ କରାଯିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାଇ ଦେଇଛି ଦଳ। ସରକାର ହେଉଛି ହିନ୍ଦୁ ବିରୋଧୀ ସରକାର, ଯୋଉଠି ଆପଣ ଦେଖୁଛନ୍ତି ଶତାଧିକ ଲୋକ ଏବଂ ଛୋଟ ପିଲାଙ୍କୁ ନେଇ ରାଜନୀତି କରାଯାଉଛି। ସୁନ୍ଦରଗଡ଼ର କଥା କୁହନ୍ତୁ ଆପଣ, କିନ୍ତୁ ଏଠି କଟକର ମୂର୍ତ୍ତି ଉଚ୍ଚତା କମିଦେଲେ କୋଭିଡ କମିଯିବ, ଇଏ ହୀନ ମାନସିକତା ଇଏ ସରକାର ଆଜି ଦେଖାଇଛନ୍ତି। ଇଏ ପରଦା ପଥର ପୂଜା ଏବଂ ମୂର୍ତ୍ତିର ଉଚ୍ଚତାକୁ ନେଇକି ଭାରତୀୟ ଜନତା ପାର୍ଟି ଏ ଲଢେଇ ଜାରି ରଖିଛି ଏବଂ ଜାରି ରଖିବ ମଧ୍ୟ। ଆଗାମୀ ଦିନରେ ସାମୂହିକ ଭାବେ ଇସ୍ତଫା ଦେବ କଟକ ସହରର ସମସ୍ତ ସାମାଜିକ ସଂଗଠନ ଏବଂ ପୂଜା କମିଟି ସଦସ୍ୟ, ଆମେ ମାନେ ସମସ୍ତେ ମାସଲି ୟୁନାନିମସଲି ଇସ୍ତଫା ଦେବୁ। ଏବଂ ପୂଜା କମିଟି ସମ୍ପାଦକ ବାବୁଲ ତ୍ରିପାଠୀଙ୍କୁ ମୋର ପ୍ରଶ୍ନ, ସରକାରକୁ କାହିଁ ତୁମେ ଘଣ୍ଟ ଗଡ଼ଉଛ? ତୁମେ ବିଜୁ ଜନତା ଦଳର ଲୋକ, କିନ୍ତୁ ତୁମେ ଜଣେ କଟିକିଆ ଏବଂ ପୂଜା କମିଟିର ତୁମେ ସମ୍ପାଦକ, ତେଣୁ ନିରପେକ୍ଷ ଭାବେ ସରକାରଙ୍କ ପାଖରେ ତୁମେ ଉପସ୍ଥାପନା ଭୁଲ କରିଛ ଏବଂ ସରକାରକୁ କଟକିଆଙ୍କର ଧାର୍ମିକ ଭାବନାକୁ କୁଟାରଘାତ କରିଛ। ବିଜେପି ପକ୍ଷରୁ ପାଳନ କରାଯାଇଥିବା ଆଜିର ଏହି କଟକ ବନ୍ଦର ପ୍ରଭାବ ଆଗାମୀ ଦିନରେ ସରକାରଙ୍କ ଉପରେ କିପରି ପଡୁଛି ତାହା କେବଳ ଦେଖିବାକୁ ବାକି ରହିଲା। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।